पुओ रुद्रंकु बीजेडी टिकेट मिलिबा परे भी महारथी परिवार रे आसी पारुनि कि सहमति टिकेट न पाई मनउणा करिछन्ति कि मां प्रतिभा महारथी पुओ को योद्धा करा जिबारु दल उपरे मान करिछन्ति कि मां एबे चर्चा ए आही हेउछि आउ ये चर्चा को बळ देउछि प्रतिभांकु बीजेडी रो मानभंजन प्रयास प्रार्थी भाबे रुद्रंक नारे मोहर बाजिबा परे मां प्रतिभांकु भेटिबाकु बीजेडी रे एक टीम गतकाली प्रथमे प्रदीप महारथीक सरकारी बासभवन को जाइथिबा देखबाकु मिलिथिला सेठी तांको साक्षात न पाई परे शहीद नगर रे तांको भेटी आलोचना करिथिला मनेइबाकु उद्यम करिथिला जहाकु परोक्षरे दलीय नेता भी स्वीकार करिछन्ते घरर मुरबी चली जाइछन्ते आशा समस्त रहबा स्वाभाविक किंतु सब कथा को सुधार नहीं करी एवं ताकु समिति किसी नहीं जे जोटा कहले मनेवा किए ऋषि छंती से बोली नहीं से मोर बंधु पत्नी मते से भाई कर छंती हमर परिवार कथा वार्ता में हुबो नहीं तबे गण माध्यम रो तमाम प्रयास सत्ते ए नै प्रतिभा मुह खोली नथिला बडे जिया पल्लवी ओ ज्वाई अर्थेंदु ओडिसा रिपोर्टर को प्रतिक्रिया दे कहिछंती समिति किछि नहीं चर्चा होछि जे रिफ्ट अछि मापुआ भीतर समिति किछि नहीं नो नॉट एट ऑल गोटे मार एबे बैकबोन होउथिबा त पुओ जेतेबेले तार एते बड़ क्षतिटे हो जाइछि आ सेही टाइम रे लोक माने एमती चर्चा करिया ही बहुत खराब मो माँ को बहुत टैलेंट अछि मे बी सेही जोगु लोक माने कहुथिले बट देन गोटे माँ पुओ भितरे एमतिया कहिया इटसेल्फ इज बहुत बड़ भूल जेतेबेले एते दुख पड़िछि आम परिवार उपरे तो मु भाबुनि कि एटा सब ठीक होउछि ଆପଣଙ୍କର ଯେଉଁ ମଦେଲ ସିଏ ବି ତାଙ୍କୁ ନେଇ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ ସିଏ ବି ଟିକେଟ୍ ଆଶାୟୀ ଅଛନ୍ତି ସେ ନେଇ କ'ଣ କହିବେ ନାଇଁ ସେମିତି କିଛି ନଥିଲା ଆଜ୍ଞା ଗୋଟିଏ କଥା ଥିଲା ଆମ ପରିବାରରୁ କାହାକୁ ମଧ୍ୟ ଗୋଟେ ଦିଆଯାଉ କିନ୍ତୁ ନବୀନ ପଟ୍ଟନାୟକ ଯାହା ହେଉ ସେ ଆମ ପରିବାରରୁ ଦେଇଛନ୍ତି ସେଥିପାଇଁ ବହୁତ ବହୁତ ଆମେ ସମସ୍ତେ ଖୁସି ଅଛୁ ଟିକେ ଅସନ୍ତୁଷ୍ଟ ଅଛନ୍ତି ବୋଲି ସେମିତି କିଛି ନାହାନ୍ତି ସମସ୍ତେ ଆଜ୍ଞା ଏକ ଅଛୁ ସମସ୍ତେ ଖୁସି ଅଛନ୍ତି ଏମିତି କୌଣସି କେହି ଅସନ୍ତୁଷ୍ଟ ତ ନାହାନ୍ତି ଏପଟେ ବିଜେପି ବିଜେଡି ପ୍ରାର୍ଥୀ ଘୋଷଣା ପରେ ପିପିଲି ଦଖଲ ପାଇଁ ଜୋର ଧରିଛି ରାଜନୈତିକ କମରକଷା ନାମାଙ୍କନ ପତ୍ର ଦାଖଲ କରିବା ପରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଫୁଲ୍ ଦମ୍ରେ ଗ୍ରାଉଣ୍ଡ ୱାର୍କରେ ଲାଗି ପଡ଼ିବା ସହ ନିଜ ବାସଭବନରେ ଦଳୀୟ କର୍ମୀଙ୍କ ସହ ରଣନୀତି ବି ପ୍ରସ୍ତୁତ କରିଛନ୍ତି ବିଜେଡି ବି ପଛରେ ନାହିଁ ଦଳୀୟ ପ୍ରାର୍ଥୀ ରୁଦ୍ର ପ୍ରତାପ ଆସନ୍ତା 30 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ତେଣୁ ଆଜି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନରେ ଦଳର ପିପିଲି ଦାୟିତ୍ୱରେ ଥିବା ନେତାମାନେ ଏନେଇ ଷ୍ଟ୍ରାଟେଜି ବନେଇବା ସହ ପଞ୍ଚାୟତୱାରୀ ନେତାଙ୍କୁ ଦିଆଯାଇଥିବା ଦାୟିତ୍ୱ କିଭଳି ସମ୍ପାଦନ ହେବ ସେ ନେଇ ଆଲୋଚନା ହୋଇଛି ହେଲେ ଏ ଯାଇ କିନ୍ତୁ ଛିଡ଼ୁନି କଂଗ୍ରେସର ପ୍ରାର୍ଥୀ ପୂଜାଙ୍କ ଲୋକଙ୍କର ଯେଉଁ ଆଶା ଭରସା ରହିଛି ବିଜେପି ପ୍ରତି ତାକୁ କିଭଳି ଭାବରେ ଆଣିକି ପହଞ୍ଚିପାରୁ ସେଥିପାଇଁ ବିଭିନ୍ନ ପଞ୍ଚାୟତର ନେତୃବୃନ୍ଦ ସହ ଆଲୋଚନା ଚାଲିଛି ଏବଂ ଗରିବ କଲ୍ୟାଣ ଯୋଜନାକୁ କିଭଳି ଭାବରେ ବିଜୁ ଜନତା ଦଳ କର୍ମୀଙ୍କ ଭିତରେ ହଡପ୍ କରି ନିଆଯାଉଛି ତା ବିରୁଦ୍ଧରେ ହେଉଛି କାର୍ଯ୍ୟକ୍ରମ କିଭଳି ଭାବରେ ଗରିବ ଲୋକ ହକ୍ ପାଇବେ କିଭଳି ଭାବରେ ନିଷ୍ପେଷିତ ଲୋକ ନ୍ୟାୟ ପାଇବେ ଏଥିପାଇଁ ସେମାନଙ୍କର ହେଉଛି ମୁଦ୍ଦା ପିପିଲି ଉପନିର୍ବାଚନ ମଧ୍ୟ ଆମେ ଜିଜାନରେ ଲଢ଼ିବୁ ଏବଂ ଜିତିବା ପାଇଁ ଲଢ଼ିବୁ ତା'ର କୌଣସି ସନ୍ଦେହ ନାହିଁ ବର୍ତ୍ତମାନ ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସରିଗଲା ବର୍ତ୍ତମାନ ନମିନେସନ୍ ୱିଡ୍ରଲ୍ ତାପରେ ରଣକ୍ଷେତ୍ରକୁ ଓହ୍ଲାଇବୁ ଜନସାଧାରଣଙ୍କ ମାନସପଟରେ ନବୀନ ପଟ୍ଟନାୟକ ବିକାଶଧାରା ହିଁ କୁ ଆଖି ଆଗେ ରଖି ସେ ବିଜୁ ଜନତା ଦଳକୁ ଭୋଟ ଦେଇଯାଉଛନ୍ତି ସେଇଟା ହିଁ ଆମର ମୁଖ୍ୟ ଧାରା ରହିବ କାଲି ସକାଳୁ ସକାଳୁ ଡିକ୍ଲେୟାର ହେବ ଆମର କ୍ୟାଣ୍ଡିଡେଟ୍ କିଏ ନମିନେସନ୍ ଆମର 30 ତାରିଖ ଦିନ ଫାଇଲ୍ ହେବ ଷ୍ଟ୍ରାଟେଜି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେବ ଭୋଟ ଗ୍ରହଣକୁ ଆଉ ମାତ୍ର 20 ଦିନ ହାତରେ ଥିଲାବେଳେ ପିପିଲିରେ ରାଜନୈତିକ ଗତିବିଧି ତେଜିବାରେ ଲାଗିଛି ଲଢ଼େଇରେ କଂଗ୍ରେସ ଏକଦମ ପଛରେ ପଡ଼ିଥିବା ବେଳେ ବିଜେଡିଠୁ ଗଡ଼ ଛଡ଼ାଇ ଆଣିବା ପ୍ରୟାସରେ ବିଜେପି ତେବେ ଚର୍ଚ୍ଚା ହେଉଥିବା ମହାରଥୀ ପରିବାରର ଅସନ୍ତୋଷକୁ ପ୍ରଶମିତ କରି ଗଡ଼ ବଜାୟ ରଖିବାକୁ ବିଜେଡି କିଭଳି ରଣନୀତି ଆପଣାଉଛି ଏବେ ତା ଉପରେ ନଜର ବ୍ୟୁରୋ ରିପୋର୍ଟ ଓଟିଭି